ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୁଦ୍ର, ସ୍ୱାଗତ କରୁଛି ଆପଣଙ୍କୁ ଟେକ୍ ଟିପ୍ସ ୱିଥ୍ ରୁଦ୍ର ଚ୍ୟାନେଲକୁ। ବନ୍ଧୁଗଣ, ଆଜି ଏକ ନୋଟିଫିକେସନ୍ ଆସିଛି ଅଫିସ୍ ଅଫ୍ ଦି ଡିଷ୍ଟ୍ରିକ୍ଟ ଜଜ୍ କେନ୍ଦୁଝର ତରଫରୁ। ଆପଣଙ୍କର ଓଡ଼ିଶାର ସମସ୍ତ 30ଟି ଜିଲ୍ଲାର ପିଲା ଏହି ପୋଷ୍ଟକୁ ଆବେଦନ କରିପାରିବେ। ବନ୍ଧୁଗଣ, ଏହାକୁ ଆବେଦନ କରିବା ପାଇଁ ଡକ୍ୟୁମେଣ୍ଟ କ'ଣ ସବୁ ଦରକାର, ଆପଣଙ୍କ କ୍ୱାଲିଫିକେସନ୍ କ'ଣ ହୋଇଥିବା ଦରକାର, ଏହାର ସମସ୍ତ ବିବରଣୀ ମୁଁ ଏ ଭିଡ଼ିଓରେ ବତେଇବି। ବନ୍ଧୁଗଣ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ ସେୟାର ମଧ୍ୟ କରିଦିଅନ୍ତୁ। ବନ୍ଧୁଗଣ, ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବନ୍ଧୁଗଣ, ନୋଟିଫିକେସନ୍ ଆସିଛି ଅଫିସ୍ ଅଫ୍ ଦି ଡିଷ୍ଟ୍ରିକ୍ଟ ଜଜ୍ କେଉଁଝର। କେନ୍ଦୁଝର ପାଇଁ ଡିଷ୍ଟ୍ରିକ୍ଟ ଜଜ୍ ଅଫିସ୍ରେ ସିଧା ଚାକିରି ଆସିଛି। ଓଡ଼ିଶାର ସମସ୍ତ 30ଟି ଜିଲ୍ଲା ପିଲା ଆବେଦନ କରିପାରିବେ। ବନ୍ଧୁଗଣ, ଏଥିରେ ସବୁଠାରୁ ଖୁସି ଖବର ହେଉଛି ଆପଣଙ୍କୁ 19,900 ଟଙ୍କା ଠାରୁ 81,100 ଟଙ୍କା ପର୍ଯ୍ୟନ୍ତ ମାସିକ ଦରମା ମିଳିପାରିବ। ସବୁଠାରୁ ବେଶ୍ ଖୁସିର କଥା ଏହା। ବନ୍ଧୁଗଣ, ଚାଲନ୍ତୁ ଦେଖିବା ଏହି ପୋଷ୍ଟ ପାଇଁ କେତୋଟି ବିଭାଗ ରହିଛି ଏବଂ ଏ ବିଭାଗରେ ମୋଟ କେତୋଟି ଭାକ୍ୟାନ୍ସି ରହିଛି ଏବଂ କେଉଁ କାଟାଗୋରୀ ପାଇଁ କେତୋଟି ଭାକ୍ୟାନ୍ସି ରହିଛି, ଚାଲନ୍ତୁ ଦେଖିବା। ବନ୍ଧୁଗଣ, ଦେଖୁଥିବେ କ୍ୟାଟାଗୋରିଜ ପୋଷ୍ଟ ଆସିଗଲା। ପ୍ରଥମେ ଦେଖିବା ଜୁନିୟର କ୍ଲର୍କ କମ୍ କପିଏସ୍ଟି, ଏହାର ଟୋଟାଲି ଭାକ୍ୟାନ୍ସି ରହିଛି 13ଟି। ଅନ୍ରିଜର୍ଭଡ଼ ପାଇଁ ମେନ୍ ମାନଙ୍କ ପାଇଁ 3ଟି ରହିଛି, ଓମେନ୍ ମାନଙ୍କ ପାଇଁ 2ଟି ରହିଛି। SC BC ମେନ୍ ମାନଙ୍କ ପାଇଁ 2ଟି ରହିଛି, ଓମେନ୍ ମାନଙ୍କ ପାଇଁ 2ଟି ରହିଛି। ସେହିପରି SC ମେନ୍ ମାନଙ୍କ ପାଇଁ 2ଟି ରହିଛି, ଓମେନ୍ ମାନଙ୍କ ପାଇଁ 2ଟି ରହିଛି। ସେହିପରି ST ମେନ୍ ମାନଙ୍କ ପାଇଁ 3ଟି ରହିଛି, ST ଓମେନ୍ ମାନଙ୍କ ପାଇଁ 2ଟି ରହିଛି। ବନ୍ଧୁଗଣ, ଇଏ ଥିଲା 13ଟି ପୋଷ୍ଟ ଜୁନିୟର କ୍ଲର୍କ କମ୍ କପିଏସ୍ଟି। ବନ୍ଧୁଗଣ, ଦ୍ୱିତୀୟରେ ଜୁନିୟର ଟାଇପିଷ୍ଟ, ମୋଟ 4ଟି ପଦବୀ ରହିଛି। ଅନ୍ରିଜର୍ଭଡ଼ ମେନ୍ ମାନଙ୍କ ପାଇଁ 2ଟି, ଓମେନ୍ ମାନଙ୍କ ପାଇଁ 2ଟି। ସେହିପରି SC BC ମେନ୍ ମାନଙ୍କ ପାଇଁ ଏବଂ ଓମେନ୍ ମାନଙ୍କ ପାଇଁ କୌଣସି ପୋଷ୍ଟ ରଖାଯାଏ ନାହିଁ। SC ମେନ୍ ମାନଙ୍କ ପାଇଁ 2ଟି, ଓମେନ୍ ମାନଙ୍କ ପାଇଁ 2ଟି। ସେହିପରି ST ମେନ୍ ଓମେନ୍ ମାନଙ୍କ ପାଇଁ କୌଣସି ପଦବୀ ରଖାଯାଏ ନାହିଁ। ତୃତୀୟରେ ବନ୍ଧୁଗଣ, ଷ୍ଟେନୋଗ୍ରାଫର ଗ୍ରେଡ୍ III, ଜୁନିୟର ଷ୍ଟେନୋଗ୍ରାଫର। ବନ୍ଧୁଗଣ, ଟୋଟାଲି ଭାକ୍ୟାନ୍ସି ରହିଛି 2ଟି। ଅନ୍ରିଜର୍ଭଡ଼ ପାଇଁ କୌଣସି ଭାକ୍ୟାନ୍ସି ରଖାଯାଇ ନାହିଁ, SC BC ପାଇଁ ମଧ୍ୟ କୌଣସି ଭାକ୍ୟାନ୍ସି ରଖାଯାଇ ନାହିଁ, କେବଳ ST ମେନ୍ ଏବଂ ଓମେନ୍ ପାଇଁ ଗୋଟିଏ ଗୋଟିଏ ଭାକ୍ୟାନ୍ସି ରଖାଯାଇଛି। ବନ୍ଧୁଗଣ, ଶେଷ ପୋଷ୍ଟଟି ଡ୍ରାଇଭର ଏବଂ ଭାକ୍ୟାନ୍ସି ରହିଛି 2ଟି, ଯାହାକି SC ମେନ୍ ପିଲାଙ୍କ ପାଇଁ ଗୋଟିଏ ପୋଷ୍ଟ ରଖାଯାଇଛି। ବନ୍ଧୁଗଣ, ଇଏ ଥିଲା କ୍ୟାଟାଗୋରିଜ ପୋଷ୍ଟ ଏବଂ ଭାକ୍ୟାନ୍ସି ଅଫ୍ ଦି ପୋଷ୍ଟ। ବନ୍ଧୁଗଣ, ଦ୍ୱିତୀୟରେ ଦେଖିବା କ'ଣ ସବୁ ରହିଛି ନିୟମ। ଏଲିଜିବିଲିଟି କିଛି ରହିଛି ଆପଣଙ୍କ ପାଇଁ, ଆପଣ ଭାରତର ନାଗରିକ ହୋଇଥିବେ, ଆପଣ +2 ଏକ୍ଜାମ୍ ପାସ୍ କରିଥିବେ, କିମ୍ବା ଆଟଲିଷ୍ଟ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ କୌଣସି ଇନଷ୍ଟିଚ୍ୟୁଟ୍ରେ କରିଥିବେ। ବନ୍ଧୁଗଣ, ତୃତୀୟକୁ ଯିବା। ତୃତୀୟରେ ଆସିବା ଫର୍ ଦି ପୋଷ୍ଟ ଅଫ୍ ଡ୍ରାଇଭର। ବନ୍ଧୁଗଣ, ଏହିପରି ବିଭାଗର ରହିଛି, ସବୁ ବିଭାଗର ଏଲିଜିବିଲିଟି ରହିଛି। ଆମେ ପ୍ରଥମେ ବନ୍ଧୁଗଣ ଦେଖିଦେବା ଫିଜ୍ ଫର୍ ଏକ୍ଜାମିନେସନ୍, ପରୀକ୍ଷା ପାଇଁ କେତେ ଟଙ୍କା ଦେବାକୁ ପଡ଼ିବ, ଆପଣଙ୍କୁ ଫିଜ୍ କେତେ ଟଙ୍କା ଦେବାକୁ ପଡ଼ିବ। ବନ୍ଧୁଗଣ, ଆପଣଙ୍କୁ 100 ଟଙ୍କା ଦେବାକୁ ପଡ଼ିବ ଫିଜ୍, ଏବଂ ST ପିଲାଙ୍କ ପାଇଁ କୌଣସି ଫିଜ୍ ରଖାଯାଇ ନାହିଁ। ବନ୍ଧୁଗଣ, ଜେନେରାଲ ପିଲାଙ୍କ ପାଇଁ 100 ଟଙ୍କା ରଖାଯାଇଛି, ST SC ପିଲାଙ୍କ ପାଇଁ କୌଣସି ଫିଜ୍ ରଖାଯାଇ ନାହିଁ, ଏକ୍ଜାମିନର ଫିଜ୍। ବନ୍ଧୁଗଣ, ଚତୁର୍ଥକୁ ଯିବା, ଲାଷ୍ଟ ଡେଟ୍, ରିସିପ୍ଟ ଗ୍ରହଣ କରିବାର ଶେଷ ତାରିଖ। ବନ୍ଧୁଗଣ, ଏହାର ଶେଷ ତାରିଖ ହେଉଛି 16/9/2019। ଓକେ, 16 ସେପ୍ଟେମ୍ବର ଯେ ଆପଣ ଏହାକୁ ଆବେଦନ କରିପାରିବେ। ପଞ୍ଚମକୁ ଯିବା ବନ୍ଧୁଗଣ, ଏହାର ସ୍କିମ୍ ରହିଛି, ପରୀକ୍ଷା ସିଷ୍ଟମ କେମିତି ହେବ ବନ୍ଧୁଗଣ ଦେଖାଇଦେଉଛି। ପ୍ରଥମେ ଜୁନିୟର କ୍ଲର୍କ କମ୍ କପିଏସ୍ଟି ପାଇଁ ପରୀକ୍ଷା ଦେଇଛି ସିଷ୍ଟମ। ଇଂଲିଶ ପରୀକ୍ଷା ପାଇଁ 100 ମାର୍କ 2 ଘଣ୍ଟା ପରୀକ୍ଷା ଆପଣ ଦେବେ। ଆରିଥମେଟିକ୍ ପାଇଁ 100 ମାର୍କ 1 ଘଣ୍ଟା ପରୀକ୍ଷା ଦେବେ। ଜେନେରାଲ ନଲେଜ୍ ପାଇଁ 100 ମାର୍କ 1 ଘଣ୍ଟା ପରୀକ୍ଷା ଦେବେ। ଇଏ ଥିଲା Part 1। Part 2ରେ ଆସୁଛି କମ୍ପ୍ୟୁଟର ସାଇନ୍ସ ପ୍ରାକ୍ଟିକାଲ, ଆପଣଙ୍କୁ 100 ମାର୍କ ପରୀକ୍ଷା ଦେବାକୁ ପଡ଼ିବ 1 ଘଣ୍ଟାରେ। ଭାଇଭା ବୋସ୍, ଆପଣଙ୍କୁ 45 ମାର୍କ ପରୀକ୍ଷା ଦେବାକୁ ପଡ଼ିବ, ଯାହାର କୌଣସି ସମୟ ନାହିଁ। ବନ୍ଧୁଗଣ, ଇଏ ଥିଲା ଜୁନିୟର କ୍ଲର୍କ କମ୍ କପିଏସ୍ଟି ପାଇଁ ପରୀକ୍ଷା ସିଷ୍ଟମ। ଦ୍ୱିତୀୟକୁ ଯିବା, ଜୁନିୟର ଟାଇପିଷ୍ଟ ମାନଙ୍କ ପାଇଁ ପରୀକ୍ଷା ସିଷ୍ଟମ କ'ଣ ଅଛି। ଇଂଲିଶ ମାନଙ୍କ ପାଇଁ, ଇଂଲିଶ ସବଜେକ୍ଟ ପାଇଁ 100 ମାର୍କ ପରୀକ୍ଷା ହେବ 2 ଘଣ୍ଟା। ଟାଇପ୍ ରାଇଟିଂ ଟେଷ୍ଟ 50 ମାର୍କ ପରୀକ୍ଷା ହେବ 10 ମିନିଟ୍ ପାଇଁ, ମାତ୍ର 10 ମିନିଟ୍ ପାଇଁ। ଟ୍ରିପଲ୍ ଆଇ ପାର୍ଟରେ ଅଛି କମ୍ପ୍ୟୁଟର ସାଇନ୍ସ ପ୍ରାକ୍ଟିକାଲ, 100 ମାର୍କ ପରୀକ୍ଷା ହେବ 1 ଘଣ୍ଟା ପାଇଁ।
ଭାଇବା ବସ୍ ସେହିପରି 35 ମାର୍କ ପରୀକ୍ଷା ହେବ, କୌଣସି ସମୟ ନାହିଁ। ବନ୍ଧୁଗଣ ତୃତୀୟ ପୋଷ୍ଟକୁ ଯିବା, ଷ୍ଟେନୋଗ୍ରାଫର ଜୁନିୟର ଷ୍ଟେନୋଗ୍ରାଫର ଇଂଲିଶ 100 ମାର୍କ ପରୀକ୍ଷା ହେବ 2 ଘଣ୍ଟା ପାଇଁ। ସର୍ଟ ହ୍ୟାଣ୍ଡ ଟାଇପ୍ ଟେଷ୍ଟ 50 ମାର୍କ 15 ମିନିଟ୍। କମ୍ପ୍ୟୁଟର ସାଇନ୍ସ 100 ମାର୍କ 1 ଘଣ୍ଟା। ଭାଇବା ବସ୍ 35 ମାର୍କ, କୌଣସି ସମୟ ନାହିଁ। ବନ୍ଧୁଗଣ ଇଏ ଥିଲା ଦେଖିଦେବା ଡ୍ରାଇଭର ପାଇଁ, ଡ୍ରାଇଭର ପୋଷ୍ଟ ପାଇଁ କ'ଣ ସ୍କିମ୍ ରହିଛି। ପାର୍ଟ ୱାନ୍ରେ ଅଛି ଟ୍ରେଡ୍ ଟେଷ୍ଟ ଡ୍ରାଇଭିଂ, ଆପଣଙ୍କୁ 70 ମାର୍କ ପରୀକ୍ଷା କରାଯିବ। ଦ୍ୱିତୀୟରେ ଭାଇବା ବସ୍ ପଚରାଯିବ 30 ମାର୍କ, ଯାହାର କୌଣସି ସମୟ ନାହିଁ। ବନ୍ଧୁଗଣ ଆପଣଙ୍କ ଡକ୍ୟୁମେଣ୍ଟ କ'ଣ ମାଗୁଛି, କେଉଁ ସବୁ ଡକ୍ୟୁମେଣ୍ଟ ଥିଲେ, ଆପଣଙ୍କର କ୍ୱାଲିଫିକେସନ୍ କ'ଣ ଥିଲେ, ଆପଣ ଏହାକୁ ପକାଇ ପାରିବେ, ଆବେଦନ କରିପାରିବେ। ଆପଣ ମିନିମମ୍ HSC ଏକ୍ଜାମିନେସନ୍ ସାର୍ଟିଫିକେଟ୍ ଥିବା ଦରକାର ଆପଣଙ୍କ ପାଖରେ, ପ୍ଲସ୍ ଟୁ ଏକ୍ଜାମିନେସନ୍ ସାର୍ଟିଫିକେଟ୍ ଥିବା ଦରକାର ଆପଣଙ୍କ ପାଖରେ, ଏବଂ ଡିପ୍ଲୋମା କମ୍ପ୍ୟୁଟର କରିଥିବା ଦରକାର ଆପଣ ମିନିମମ୍ ଭାବରେ, ଏବଂ ଆପଣ ମାର୍କସିଟ୍ HSC ଏକ୍ଜାମିନେସନ୍ ମାର୍କସିଟ୍ ଦେବେ। ମୁଁ କହିଦେଇଛି ବନ୍ଧୁଗଣ, ଇଏ ଥିଲା ଏତିକି ଡକ୍ୟୁମେଣ୍ଟ। ବନ୍ଧୁଗଣ ଆହୁରି ଅନେକ କିଛି ଡକ୍ୟୁମେଣ୍ଟ ଅଛି, ଆପଣ ମୁଁ ମୋ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଉଛି, ଆପଣ ଆସି ସମସ୍ତ ବିବରଣୀ ଦେଖିପାରିବେ। ବନ୍ଧୁଗଣ PDF ଡାଉନଲୋଡ଼୍ କରି ଦେଖିପାରିବେ। ଚାଲନ୍ତୁ ଦେଖିବା ଆଉ କ'ଣ ସବୁ ନିୟମ ରହିଛି। ବନ୍ଧୁଗଣ ଦେଖନ୍ତୁ ଆପ୍ଲିକେସନ୍ ଏହାର ଅଛି, ସମସ୍ତ ପ୍ରକାର ଆପ୍ଲିକେସନ୍କୁ ଆପଣ ଫିଲ୍ଅପ୍ କରି ପୋଷ୍ଟ ଅଫିସ୍ ଜରିଆରେ ଦେଇପାରିବେ। ବନ୍ଧୁଗଣ ଦେଖନ୍ତୁ ଫର୍ମ ଅଫ୍ ଆପ୍ଲିକେସନ୍ ଆସିଛି, ଆପଣଙ୍କ ନାଁ, ବ୍ଲକ୍, ବାପାଙ୍କ ନାଁ, ନିଜର ପର୍ମାନେଣ୍ଟ ଆଡ୍ରେସ୍, ପ୍ରେଜେଣ୍ଟ ଆଡ୍ରେସ୍, ଡେଟ୍ ଅଫ୍ ବାର୍ଥ, ଆପଣଙ୍କର ଏଜ୍, ସମସ୍ତ ବିବରଣୀ ଆପଣଙ୍କୁ ଦେବାକୁ ପଡ଼ିବ ବନ୍ଧୁଗଣ। ଏବଂ HSCରେ କେତେ ମାର୍କ ରଖିଥିଲେ, ପ୍ଲସ୍ ଟୁରେ କେତେ ମାର୍କ ରଖିଥିଲେ, କେଉଁ ବର୍ଷ ପାସ୍ କରିଥିଲେ, କେଉଁ ଗ୍ରେଡ୍ ପାଇଥିଲେ, ଏବଂ ଆଉ କିଛି ହାୟର ଏକ୍ଜାମିନେସନ୍ ଆପଣଙ୍କର ଅଛି କି, ଟାଇପ୍ ରାଇଟିଂ ଆପଣଙ୍କର କ୍ଲିଅର୍ ଅଛି କି, ସର୍ଟ ହ୍ୟାଣ୍ଡ ଟାଇପ୍ ରାଇଟିଂ କେତେ ମାର୍କ ରଖିଲେ, ସମସ୍ତ ବିବରଣୀ ଫିଲ୍ଅପ୍ କରିବେ। ଏବଂ ଆପଣଙ୍କ ରିଲିଜିଅନ୍, ନ୍ୟାସନାଲିଟି ଆପଣଙ୍କୁ ପକାଇକରି ଫିଲ୍ଅପ୍ କରି ଆପଣଙ୍କୁ ସିଗ୍ନେଚର୍ କରିକିରି ଆପଣଙ୍କୁ ପୋଷ୍ଟ ଅଫିସ୍ ଦ୍ୱାରା ପଠାଇବାର ଅଛି କେଉଁଝର ଡିଷ୍ଟ୍ରିକ୍ଟକୁ। ବନ୍ଧୁଗଣ ଇଏ ଥିଲା ଡିଷ୍ଟ୍ରିକ୍ଟ କେଉଁଝର ଜଜ୍ ଅଫିସ୍ରେ ଚାକିରି। ବନ୍ଧୁଗଣ 4 ବିଭାଗ ରହିଛି, ବଢ଼ିଆ ଦରମା ରହିଛି ବନ୍ଧୁଗଣ, ସମସ୍ତେ ପକାନ୍ତୁ ଏବଂ ଚାକିରିର ସୁବିଧା ଉପଭୋଗ କରନ୍ତୁ। ବନ୍ଧୁଗଣ ରହିଲି, ଜୟ।